ନମସ୍କାର ଆଜ୍ଞା ମାନେ, ସ୍ୱାଗତ କରୁଛି ଆମର ଏ ଚ୍ୟାନେଲର ଦ୍ୱିତୀୟ ଅଧ୍ୟାୟକୁ। ଆଜ୍ଞା ମାନେ, ଜୀବନରେ ଯେତେବେଳେ ଆଗକେ ବଢ଼ବାର୍ ଲାଗି ହେସି, ଆମେ ସବୁବେଳେ ବହୁତ କିଛି ଶିକ୍ଷା ଗ୍ରହଣ କରସୁଁ, ଆର୍ ସେ ଶିକ୍ଷାକେ ନେଇକିରି ଆଗକେ ଯାଇସୁଁ। କେତେବେଳେ ଆମକୁ ଏଇ ପରିବାର ମିଳିଛି, କେତେବେଳେ ସମାଜ ମିଳିଛି ଶିକ୍ଷା, ଆଉ ଯେତେବେଳେ ଆମେ ସମାଜ ଶିକ୍ଷା ନେସୁଁ, ସମାଜର କିଛିଟା ମହତ ଲୋକମାନଙ୍କର ତାଙ୍କର ଚରିତ୍ରରୁ ହିଁ ଶିକ୍ଷାଟା ଆମେ ନେଇଥିସୁଁ। ଆର୍ ଯେତେବେଳେ ଏନ୍ତା ଗୋଟେ କିଏ ଲୋକଟେ ଆମର ଅଞ୍ଚଳର ଆମର ପାଖର ଲୋକଟେ ବହୁତ ମହତ କାମ କରସି ଆର୍ ଆମକୁ ଅନୁପ୍ରାଣିତ କରସି, ଏନ୍ତା ଗୋଟେ କଥା ନି ଆଜି ଶୁଣମା। ଆଜ୍ଞା ମାନେ, ଏ କଥା ନି ଷ୍ଟାର୍ଟ ହେସି 1957ରେ ପଶ୍ଚିମ ଓଡ଼ିଶାରେ ଠଠ ଖରା ଯେତେବେଳେ ହେଉଥିସି, ମେ 31 ଦିନ ଜନ୍ମ ହେସି ଗୋଟେ ଛୁଆ ପାଟନାଗଡ଼ ବୋଲି ଗୋଟେ ଜାଗାଟେ, ଆର୍ ସେନୁ ଷ୍ଟାର୍ଟ ହେସି ଇ କଥା ନିଟା। ବାପା ଜଣେ ସରକାରର ଛୋଟ କିରାନୀ, ମା ଜଣେ ବାଂଲାଦେଶୀ ମାଇଗ୍ରେଣ୍ଟସର ଝିଅ, ଏନ୍ତା ହେଇକିରି ବହୁତଟେ କଲଚର ନେଇକିରି ବଢ଼େଇଛି ଏ ଛୁଆଟା। ସେ ଛୁଆର ବାପା କାମ କରୁଥିଲେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ, ସରକାରୀ ଚାକିରି, ସେଥିର୍ଲାଗି ବର୍ଷକ ଥରେ ଟ୍ରାନ୍ସଫର ହେଉଥିଲା। ଏ ବାହାନରେ ଓଡ଼ିଶା ସାରା ବୁଲିଛି ସେ ଛୁଆ। ଛୁଆଦିନୁ ପଢ଼ବାର ବହୁତ ଇଚ୍ଛା ଥିଲା, କିନ୍ତୁ 8 ବରଷ ହେଲା ତ ତାଙ୍କର ପଢ଼ାପଢ଼ି ଘରେ ଏକା ହେଇଥିଲା। କେନ୍ଦୁଝର ଜିଲ୍ଲାରେ D.N.Singhdeo ସ୍କୁଲରେ ପଢ଼ୁଥିଲି, ତାପରେ କିଛି ସମୟ ସେ ଗଲେ କୋରାପୁଟକେ, ଆଉ କୋରାପୁଟରୁ ତାପରେ ପହଞ୍ଚିଥିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକେ। ତାପରେ ପଢ଼ିଥିଲେ ସେ ଉତ୍କଲ ୟୁନିଭର୍ସିଟିରେ, ଆଉ ସେନୁ ପାସ୍ ଆଉଟ୍ ହେଲା ପରେ ସେ ଯାଇଥିଲେ ଚାକିରି ଖୋଜିବାର ଲାଗି। ଉତ୍କଲ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେଲା ପରେ ସେ ଯାଇଥିଲେ ଇଣ୍ଡିଆନ୍ ଆର୍ମିର ପାରାଚୁଟ୍ ରେଜିମେଣ୍ଟ। ପାରାଚୁଟ୍ ରେଜିମେଣ୍ଟରେ ଥିସି 5ଟା ଷ୍ଟେଜ୍, ସେ ସେଇ ସବୁ ଷ୍ଟେଜ୍କେ ବହୁତ ଭଲ ହିସାବରେ ପାର କରସନ୍। ଆର୍ ତାର ଆର ବର୍ଷ ଏକା ଭାରତର ସବୁଥିରୁ ବେଷ୍ଟ NCC କ୍ୟାଡେଟ୍ ହିସାବରେ ଆୱାର୍ଡ଼ ପାଇସନ୍, ଯେନ୍ଟାକି କେନ୍ ଆୱାର୍ଡ଼ ବୋଲିକରି କୁହାଯାଏସି। ଆଉ ସେ ଟାଇମ୍ର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ତାଙ୍କୁ ଏଇ ଆୱାର୍ଡ଼ ସମ୍ମାନିତ କରିଥିଲେ। ତାପରେ ସେ ଓଡ଼ିଶାକେ ପଳେଇ ଆସିଥିଲେ। ଓଡ଼ିଶାରେ 1976ରେ ତାଙ୍କ ପ୍ରଫେସନାଲ୍ କ୍ୟାରିୟର ଷ୍ଟାର୍ଟ କରିଥିଲେ। ଡିପାର୍ଟମେଣ୍ଟ ଅଫ୍ ଇଣ୍ଡଷ୍ଟ୍ରିରେ ଗୋଟେ ଛୋଟ କ୍ଲାର୍କ ହେଇକି ତାଙ୍କର ଜୀବନ ଷ୍ଟାର୍ଟ କରିଥିଲେ। ତାପରେ 1977ରେ DCMର ମ୍ୟାନେଜମେଣ୍ଟ ଟ୍ରେନିଂରେ ସିଲେକ୍ଟ ହେଇଥିଲେ, ଆଉ ତାପରେ ସେ ଯାଇଥିଲେ ଆଉ ଗୋଟେ ନୂଆ ଇଣ୍ଡଷ୍ଟ୍ରିକେ, କର୍ପୋରେଟ୍ ଇଣ୍ଡଷ୍ଟ୍ରିକେ। କର୍ପୋରେଟ୍ ଇଣ୍ଡଷ୍ଟ୍ରିରେ ପାଠ ଦେଇଥିଲେ ସଫ୍ଟୱେର୍ ଫିଲ୍ଡରେ, ପହଲା ବହୁତ ଗୁଡ଼େ ଛୋଟ ଛୋଟ କମ୍ପାନୀରୁ ଷ୍ଟାର୍ଟ କରିକିରି ତାପରେ ବଡ଼ ବଡ଼ କମ୍ପାନୀକେ କାମ କରିଥିଲେ। ସେ ଟାଇମ୍ରେ ତାଙ୍କର ମେନ୍ ସ୍କିଲ୍ ମାନେ ଥିଲା ସେଲ୍ସ, ମାର୍କେଟିଂ ଆଉ ଅପରେସନ୍। ଏସବୁ ଜିନିଷରେ ସେ ଏତେ ଏକ୍ସପର୍ଟ ହେଇଯାଇଥିଲେ ଯେ ଧୀରେ ଧୀରେ କମ୍ପାନୀରେ ବହୁତ ଆଗକେ ବୁଲେଇଥିଲେ। ସେ ଏ ଫିଲ୍ଡରେ ଦୀର୍ଘ 15 ବର୍ଷ ହେଲା ପରେ ବଡ଼ ବଡ଼ କମ୍ପାନୀରେ ବଡ଼ ପଦରେ ରହିବାକୁ ତାଙ୍କୁ ଡକା ହେଲା। ସେ ପ୍ରଥମେ ଥିଲେ ୱିପ୍ରୋରେ ଚିଫ୍ ଏକ୍ଜିକ୍ୟୁଟିଭ୍ ହିସାବରେ ରହିଲେ, ତାପରେ ସେ କିଛି ସମୟ ଲୁସେଣ୍ଟ ଟେକ୍ନୋଲୋଜିରେ କାମ କଲେ। ଏସବୁ ବଡ଼ ବଡ଼ କମ୍ପାନୀରେ କାମ କଲାବେଳେ ତାଙ୍କ ସେ ସ୍କିଲ୍ ମାନେ କାମ ଦେଇଥିଲା। ସେଥିରେ ବି ସେ ଚୁପ୍ ନେଇ ପଡ଼ି ନିଜେ କେନ୍ତାକିରି ଆମର ଭାରତର ବେକାର ଯୁବକମାନଙ୍କୁ ଚାକିରି ଦେମା ସେ ବାବଦରେ ଚିନ୍ତା କଲେ, ଆଉ ତାଙ୍କର 9ଟା ସାଙ୍ଗେ ସାଙ୍ଗେ ମିଶିକିରି ଗଠନ କଲେ ଗୋଟେ ନୂଆ ସଫ୍ଟୱେର୍ କମ୍ପାନୀ, ଯାହା ନାଁ ହେଉଛି ମାଇଣ୍ଡଟ୍ରି। ସେ ଟାଇମ୍ରେ 100 କୋଟି ଟଙ୍କା ଆର 20,000 ଲୋକକେ ନେଇକିରି ଷ୍ଟାର୍ଟ ହେଇଥିଲା ଏ କମ୍ପାନୀ। ଆଜି ବହୁତ ଆଗକେ ଗଲାନ। 1999ରେ ଷ୍ଟାର୍ଟ ହେଇଥିଲା ଏ କମ୍ପାନୀ, କିନ୍ତୁ ଦୁର୍ଭାଗ୍ୟବଶତଃ 9/11 ଆଟାକ୍, କି US ୱାର୍ଲ୍ଡ ଟ୍ରେଡ୍ ସେଣ୍ଟର ଉପରେ ଯେନ୍ ଆଟାକ୍ଟା ହେଇଥିଲା, ସେ ଆଟାକ୍ ହେଲା ପରେ ସଫ୍ଟୱେର୍ ମାର୍କେଟ ଡାଉନ୍ ହେଇଗଲା। ତାପରେ ସେ ତାଙ୍କର ଯେନ୍ ଟିମ୍ ଥିଲା US ଟିମ୍, ସେନ୍କେ ସେ ପଲାଲେ, ଆଉ ସେନ ତାଙ୍କର ଲିଡରସିପ୍ କ୍ୱାଲିଟିଟା ଦେଖାଲେ, ଆଉ କେନ୍ତାକିରି ଗୋଟେ କମ୍ପାନୀକେ ବହୁତ ତଳ ଲେଭେଲରୁ ବହୁତ ଉପରକେ ନେଇ ହେବା ସେଟା ସେ ଦେଖେଇଛନ୍ ମାଇଣ୍ଡଟ୍ରିରେ। ଆଉ ଇ ପହେଲା 8 ବର୍ଷରେ ସେ ମାଇଣ୍ଡଟ୍ରି କମ୍ପାନୀକେ ବହୁତ ଆଗକେ ନେଇଯାଇଥିଲେ। ସେତିକି ତାଙ୍କ ମେନ୍ ସ୍ପେଶାଲାଇଜେସନ୍ ମାନେ ଥିଲା ନଲେଜ୍ ମ୍ୟାନେଜମେଣ୍ଟ, ମାର୍କେଟିଂ ଆଉ ଲିଡରସିପ୍ ମ୍ୟାନେଜମେଣ୍ଟ। ଆଉ ତାଙ୍କର ଭିତରେ ଏସବୁ ପଟେନ୍ସିଆଲକେ ଦେଖିକିରି କମ୍ପାନୀ ତାଙ୍କୁ ଭାଇସ୍ ଚେୟାରମ୍ୟାନ୍ ହିସାବରେ ନିଯୁକ୍ତି କଲା 2000
2010 ଆଉ ମାତ୍ର 2 ବର୍ଷ ପରେ 2012 ସେ ମାଇଣ୍ଡଟ୍ରିର ଚେୟାରମ୍ୟାନ୍ ହିସାବରେ ନିଯୁକ୍ତି ପାଇଲେ। ଏଥିପାଇଁ ତ ଆମେ ଦେଖୁଥିଲା ସେ ସଫ୍ଟୱେର୍ ଫିଲ୍ଡରେ କେନ୍ତା କାମ କଲେ, କର୍ପୋରେଟ୍ ଫିଲ୍ଡରେ କେନ୍ତା କାମ କଲେ, କିନ୍ତୁ ଇହାଦେ ଚାଲୁ ଜାନୁଆ ସେ ଓଡ଼ିଶାକେ କେନ୍ତାକରି ଆସିଲେ। 2016 ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅନୁରୋଧ କ୍ରମେ ସେ ଆସିକରି ଆମର ଯେଉଁ OSDA ଅଛି, ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଆସୋସିଏସନ୍, ତା ଚେୟାରମ୍ୟାନ୍ ହିସାବରେ ରହିଲେ। ଆଉ ଏଥିଲାଗି ଗୋଟେ ସବୁଥିରୁ ଆଶ୍ଚର୍ଯ୍ୟ ଜିନିଷ ହେବା ଯେ ସେ ମାତ୍ର 20,000 ସାଲେରି ନେସନ୍। କେତେ 20,000 ତାଙ୍କର ଭିତରେ ସେବା ମନୋଭାବ ବି ବହୁତ ରହିଥିଲା। ସେଥିଲାଗି ସେ ଏସବୁ ସମୟରେ ବି ଗୋଟେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ଯେନ୍ଟା ହେଉଛି ହ୍ୱାଇଟ୍ ସ୍ୱାନ୍ ଫାଉଣ୍ଡେସନ୍ ବୋଲିକରି ଅଛେ, ସେଥିର୍ ସାଙ୍ଗେ ସେ ଜଡ଼ିତ ରହିକିରି କାମ କରୁଛନ୍, ଯେନ୍ଟାକି ମେଣ୍ଟାଲ୍ ହେଲ୍ଥ ରିଲେଟେଡ୍ ଇସ୍ୟୁ ଉପରେ କାମ କରୁଛି। ଆଉ ଟିକେ ଜାନ୍ମା ତାଙ୍କର ପରିବାର ବାବଦରେ, ତାଙ୍କର ଧର୍ମପତ୍ନୀ ସସ୍ମିତା ବାଗ୍ଚି ସେ ବି ସେନ୍ତା ଜଣେ ମହାନ୍ ଲୋକାନ୍। ସେ ଏକ ତ ହେଉଛନ୍ ଆମର ଓଡ଼ିଶା ସରକାରର ମୋ ସ୍କୁଲ୍ ପ୍ରୋଗ୍ରାମ୍ର ଡାଇରେକ୍ଟର, ଆଉ ତାର ବାହାରେ ଗୋଟେ ବହୁତ ବଡ଼ ରାଇଟର। ତାଙ୍କର ଲେଖା ଅକ୍ଷୟ ଦ୍ୱିତୀୟ କଥା 1992 ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲା। ସେ ହେଉଛନ୍ ଆମର ଶକୁନ୍ତଳା ପଣ୍ଡା ମ୍ୟାଡ଼ାମଙ୍କ ଝିଅ। ଶକୁନ୍ତଳା ପଣ୍ଡା ହେଉଛନ୍ ଆମର ଓଡ଼ିଶାରେ ଯେଉଁ ଗୋଟେ ମେଗାଜିନ୍ ବାହାରିଛି ସୁଚରିତା ବୋଲିକି, ତା ଏସବୁ ଜିନିଷ ଚାଲିଥିଲା ଭିତରେ 2019 ତାଙ୍କୁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ମିଳିଛି। 2019 ସେ ଯେନ୍ କମ୍ପାନୀଟା ଯେ ଷ୍ଟାର୍ଟ କରିଥିଲେ ସେଟାକେ ଟେକ୍ ଓଭର୍ କରିନେବାର୍ ଲାଗି ଗୋଟେ ବଡ଼ କମ୍ପାନୀଟି ଆସିଥିଲା। ଇ ଖରାପ ଟାଇମ୍ରେ ତାଙ୍କର କମ୍ପାନୀକେ ବଞ୍ଚାବାର୍ ଲାଗି ସେ ଓଡ଼ିଶା ସରକାରଙ୍କ ଦିଆହେଇଥିବା OSDA ଚେୟାରମ୍ୟାନ୍ ପଦକେ ଛାଡ଼ିକିରି ସେ ଯାଏସ କମ୍ପାନୀ ବଞ୍ଚାବାର୍ ଲାଗି, ଆଉ ସେନ ତାଙ୍କର ସ୍କିଲ୍ ଦେଖାସନ୍। ଆଉ ଆପଣମାନେ ସମସ୍ତେ ଜାଣିଥିବେ March 14, 2020 ଯେନ୍ ସମୟରେ କି କରୋନା ମହାମାରୀଟା ସାରା ପୃଥିବୀକେ ଗ୍ରାସ କରିଦେଲା, ସେ ସମୟରେ ଓଡ଼ିଶା ସରକାର ସିଦ୍ଧାନ୍ତ ନେଲେ ଯେ ଆମର ସୁବ୍ରତ ବାଗ୍ଚି ମହୋଦୟ ହିଁ ରହିବେ ଆମର IEC କମିଟିର ସ୍ପୋକ୍ସ ପର୍ସନ୍, ଆଉ କରୋନା ମହାମାରୀ କେନ୍ତା ବଞ୍ଚାଯିବା ଆଉ ତାର ଆୱେର୍ନେସ୍ କେନ୍ତା କରାଯିବା ତାର ଦାୟିତ୍ୱରେ ରହିଲେ ସେ ନିଜେ। ସୁବ୍ରତ ବାଗ୍ଚି ତାଙ୍କ ଭିତରେ ସେବା ମନୋଭାବ ବହୁତ ରହିଛି, ସେଟା ଆମେ କେନ୍ତାକରି ଜାଣିବା। ଯେତେବେଳେ କରୋନା ପେଣ୍ଡେମିକ୍ ଷ୍ଟାର୍ଟ ହେଲା ସେ ଟାଇମ୍ରେ ସେ ଖୋଲା ହାତରେ ଦାନ କରିଥିଲେ। ପ୍ରଥମେ ସେ 2.5 କୋଟି ଟଙ୍କା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକେ ଦାନ କରିଥିଲେ, ଯେନ୍ ପଇସାଟାକି ବଲାଙ୍ଗୀର ଜିଲ୍ଲାରେ ମେଡ଼ିକାଲରେ ରହୁଥିବା ଗରିବ ମହିଳାମାନଙ୍କ ଲାଗି ବିନିଯୋଗ ହୋଇଥିଲା, ତାଙ୍କ ଲାଗି ଲାଗ୍ଲା। ଆପଣ ତ ଜାଣିଥିବେ ପୁରୀ ମନ୍ଦିର ସୌନ୍ଦର୍ଯ୍ୟକରଣ କରବାର୍ ଲାଗି ତାର ଚାରିଆଡ଼ ସବୁ ଏରିଆକେ ଭାଙ୍ଗି ଦିଆଯାଇଛି, ତ ସେନ ବହୁତ ମହିଳାମାନେ କାମ କରୁଥିଲେ, ଆଉ ସେ ମହିଳାମାନଙ୍କୁ ରକ୍ଷା କରବାର୍ ଲାଗି ଆଉ ସେମାନଙ୍କୁ ରିହାବିଲିଟ୍ କରବାର୍ ଲାଗି ସେ ଆଉ ଥରେ ଫେର 7.5 କୋଟି ଟଙ୍କା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକେ ଦାନ କରିଥିଲେ। ଏସବୁରେ ଜାଣିପାରୁଥିବେ ଯେ ସେ ଗୋଟେ କେଡ଼େ ମହାନାୟକ, ଆଉ ସେ ଆଗ୍କେ ଓଡ଼ିଶାର ଲାଗି କେତେ ଭଲ୍ କରବାର୍ ଲାଗି ଚାହୁଁଛନ୍। ଲେଖବାର ବହୁତ ଇଚ୍ଛା ଥିଲା ତାଙ୍କର, ସେଥିଲାଗି ସେ ଛୁଆବେଳେ ବହୁତ ଭାବୁଥିଲେ ଲେଖ୍ମି ଲେଖ୍ମି ବୋଲିକିରି, କିନ୍ତୁ ଯେତେବେଳେ ସେ କର୍ପୋରେଟ୍ ଫିଲ୍ଡକେ ଆସିଲେ ସେତେବେଳେ ସେ ତାଙ୍କ ଲେଖବାରଟା ଷ୍ଟାର୍ଟ କରିଦେଲେ, ଧୀରେ ଧୀରେ ଲେଖାମାନେ ଲେଖି ବସିଲେ। ପହଲା ଲେଖିଲେ ତାଙ୍କର ଜୀବନୀ ଉପରେ କିଛିଟା, ତାପରେ ଲେଖିଲେ ମ୍ୟାନେଜମେଣ୍ଟ ଉପରେ, ତାପରେ ଲେଖିଲେ ଏମ୍ପ୍ଲୟମେଣ୍ଟ ଉପରେ, ଏନ୍ତା ବହୁତ ସବୁ ଜିନିଷ ଉପରେ ସେ ଲେଖିଲେ। ଏତେ ଭଲ ଲେଖିଲେ ଯେ ତାଙ୍କୁ 2011 ଇଣ୍ଡିଆର ବେଷ୍ଟ ବିଜନେସ୍ ରାଇଟର ହିସାବରେ ତାଙ୍କୁ ଆୱାର୍ଡ଼ ଦିଆଯାଇଥିଲା। ତାଙ୍କର 3ଟା ବହି ଯେନ୍ତାକି 1.5 ଲକ୍ଷ କପିରୁ ବି ଅଧିକା ବିକ୍ରି ହେଇଛି। 2011 ଇଣ୍ଡିଆରେ No.1 ବିଜନେସ୍ ସେଲିଂ ଅଥର ହେଉଛନ୍ ସୁବ୍ରତ ବାଗ୍ଚି। ସେ ଯେ ଖାଲି କର୍ପୋରେଟ୍ ଫିଲ୍ଡରେ ଥିଲେ ଏଇଟା ନାହିଁ, ସେ ତା ଭିତର ସ୍କିଲ୍କେ ତା ସ୍ପେଶିଆଲାଇଜେସନ୍କେ ସବୁକିଛିକେ ଷ୍ଟଡି କରିଥିଲେ, ଆଉ ସେସବୁକେ ଲେଖିଥିଲେ କେତେଟା ବହିରେ। ଆଉ ଆଗ୍କେ ଟିକେ ଚାଲୁ ଜାନ୍ମା ସେ କେନ୍ କେନ୍ ବହି ଲେଖିଛନ୍, ଆଉ ସେ ବହିମାନେ କାଁ ଥିଲେ ଲେଖିଛନ୍। ସୁବ୍ରତ ବାଗ୍ଚି ବିଜନେସ୍ ଉପରେ ବହୁତ ଗୁଡ଼େ ବହି ଲେଖିଦେଇଛନ୍। 2006 ଷ୍ଟାର୍ଟ କଲେ, ଜଣେ ଷ୍ଟାର୍ଟ ହେଲା
হাই পারফরমেন্স এন্টারপ্রেনর বলে গোটে বইটে লেখলি। তারপরে লেখলে গো কিস দি ওয়ার্ল্ড লাইফ লেসন ফর দি ইয়ং প্রফেশনাল। তারপরে 2008 দি হাই পারফরমেন্স এন্টারপ্রেনর, তারপরে দি প্রফেশনাল, তারপরে MBA 816, 2012 দি ক্যাপ্টেন্সি থার্ড জেনারেশন এন্টারপ্রেনর, 2013 দি এলিফ্যান্ট ক্যাচার, 2013 দি প্রফেশনাল কম্পানিয়ন, 2013 অন লিডারশিপ অ্যান্ড ইনোভেশন, 2014 আউ 2017 লেখলে সেল গুডবেলে যেতবেলে সুব্রত বাগচি কোরাপুটে থিলে তাঁর আপা এমপ্লয়মেন্ট এক্সচেঞ্জে কাম করছিলেন। সরকার তাঁকে গোটে জিপ দিয়েছিল, সে জিপটা তাঁর ঘরে সবুদিন রখা হচ্ছিল, কিন্তু সে জিপটা চলাউনি তাঁর আপা। যেতবেলে বি ছুঁ মানে পচারুলে যে আমি এতে বুলি যু আর কেন করমু বলিকি, তাঁর আপা সবুবেলে মনা করছিলেন আর কুলে যে এই জিপটা সরকার খালি ইতিয়া জায়গা মানুষ যাবার লাগে দিয়েছে, বুলাবুলি করবার লাগে নাই দে। এর এই ছোট দিন হি সে গভর্নেন্স কাণ শিখিলে সুব্রত বাগচি। তাঁর জিপ্র গোটে ড্রাইভর লা, ড্রাইভর নাম হচ্ছে রাজু। হলে ইমানে যেতবেলে বি ছোট বেলে তাকে রাজু বলে ডাকুলে, সেতবে তাঁর আপা তাঁকে মনা করলে রাজু অঙ্কল বলে কব বলে কুলে। এর সে ছুঁদিন হি রেসপেক্ট পাই আিখি যে আমি সান মানুষ যেটা দেখমা বড় মানুষ বি সেই সমান রেসপেক্ট দেখমা। আর সেই টাইমে তাঁর আপা তাঁকু সবুলে কুলে ইংলিশ নিউজ পেপর রড়ি রড়ি পড় বলে, আউজ পেপর পড়ি সারা পরে ইয়াড়ে সিয়াড়ে নিয়ে রখিকি যে জায়গায় যেটা রহবার কথা সেটা তাঁর আপা তাঁকে শিখাউলে। এইসবু জিনিস হি ডিসিপ্লিন কাণ সে ছোট বেলু শিখি আসলে, ছোট বেলে নয় জিনিস দেখলে সব ভিঙ্গবার লাগে ইচ্ছা আসি। এমনটা যেতবেলে বি নিউজ পেপর রেডিও এইসব জিনিস এড দেখুলে সুব্রত বাগচি, তাঁর আপাকে কুলে রেডিও ঘিমা আউ কেন ঘিমা বলি। সেই টাইমে তাঁর আপা তাঁকে বুঝাউলে যে আমার ঘরে 5টা রেডিও আছে আউ গোটে রেডিও ঘিমবা কিছু এর সে শিখাউলে তাঁর পিলা মানুষ যে বস্তুবাদী নেই, বস্তুবাদী হলে আগে নেই গরিব নিজ নলেজ গেন কর আর নলেজ হলে আগে বড়। সরকারি কোয়ার্টরে যেতবে রুলে সুব্রত বাগচি পরিবার তাঁর মা সবুলে সে গার্ডেনিং করুলে, ছোট ছোট চারা মানে সুব্রত বাগচি সবুলে পচারুলে যে মা আমি তো বর্ষে ভিতরে ইনকে কলামা আর ট্রান্সফর হয়ে যা কাঁ হল যে সব লোক। সেই টাইমে তাঁর মা তাঁকু শিক্ষা দিয়েছিল যে আমি আজি কাঁ করছু সেটা ইম্পর্টেন্ট নেছি, কিন্তু আগামী পিঢ়ির লাগে আমি কাঁ করি যা সেটা আমার লাগে আউ সমাজ লাগে বহুত ইম্পর্টেন্ট হয়। বাগচি মা লে জন বেঙ্গলি মহিলা, সে ওড়িয়া হি পড়িপার। 1965 বাগচি যেতবে ভুবনেশ্বর লে তাঁর বড় ভাই সে সিভিল সার্ভিস প্রিপারেসন করুলে, সেই টাইমে তাঁর মা সবুলে কুলে ওড়িয়া পেপর তাঁকু পড়াইকি শুনাবার লাগে। তো সে টাইমে সুব্রত বাগচি পড়ুলে রড়ি রড়ি আউ সেটা তাঁর মা শুনুলে। এর সে টাইমে যে ওয়ার চাইছিল সে ওয়ার গোটে জিনিস সুব্রত বাগচি পড়ুলে আর জাঁপারুলে যে আমার দুনিয়াটা খালি আমার জায়গা তো সীমিত নাই, বাহারে একচুয়াল দুনিয়া আছে, আমি যেতে পড়মা সেটি বাহার দুনিয়াকে জাঁপারমা। আউ তারপরে পরে তাঁর মাঙ্ক আখি খারাপ হয়ে যাই ক্যাটারেক্ট হয়েছিল, আর সেই ক্যাটারেক্টটা ধীরে ধীরে বড়িকি তাঁর মা অন্ধুণী হয়ে যাই, যেটাকি তাঁর লাইফর গোটে বহু বড় টর্নিং পয়েন্ট হয়ে যাই। আর যে টাইমে 1965 ইন্ডিয়া পাকিস্তান ওয়ার চাই সে টাইমে সুব্রত বাগচি তাঁর ইউনিভার্সিটির পানিটাঙ্কির তলে যাই সবুলে ভাবুলে যে ভাই কেন গুপ্তচর আসবা তো প্যানের বিষ মিশে দেবাকে বলিকি। তো ছুঁদিন একা তাঁর গোটে অলগা টাইপর প্রডক্টিভ মেন্টালিটি আসি যাই, যেটাকি সে পছে কইছেন যে আমি যেতবে তো চাহমা যে আমি দুনিয়াকে কিছু গোটে নয় করিপার্মা বলিকি সেতবেল তো হি করিপার্মা, আমি যেতবে ভাবিদেল যে আমি কিছু নাই করিপারু বলে আমি নাই করিপারু। এতে সে ইমাজিনেশনর কাণ রোল অছে লাইফে সেটাকে আমি কইছেন। দীর্ঘ 32 বরষ তো সুব্রত বাগচি মা অন্ধুণী জীবনযাপন করছিল, সেতবেলকে সুব্রত বাগচি তাঁকু প্রশ্ন করছিলেন যে মা তুই অন্ধুণী আউ তো আখি কাণ দেখছু, আর তাঁর মা গোটে বঢ়িয়া হিসাব দিয়ে সে কে মুই অন্ধার নেছি বাকি মু সবুড়ে আলোক হি আলোক দেখছে বলিকি কে, যে কথার কি সে বহু ইনস্পায়ার্ড হয়েছিল আর এটাকে তাঁর বহিরে বি মেনশন করছেন। সুব্রত বাগচি কইছেন যে মোর মা যদি
ଅନ୍ଧୁଣୀ ହେଇକିରି 32 ବରଷ ତ ସକାଳୁ ତାର ଡେଲି ରୁଟିନ୍ର ଯୋଗା କରୁଥିଲା, କପଡ଼ା କାଚୁଥିଲା, ଝାଡ଼ୁ ମାରୁଥିଲା, ତା ଦିନଚର୍ଯ୍ୟା ସବୁ କାମ କରିପାରୁଥିଲା, ତାହେଲେ ଆମେ ସବୁ ଥାଇକି କାଁ ହେଲାନି କରିପାରୁ? ଏଟା ସବୁ ଛୋଟ ଛୋଟ କଥାରୁ ହିଁ ସୁବ୍ରତ ବାଗ୍‌ଚି ବହୁତ ଜିନିଷ ଶିଖିଥିଲେ ଆଉ ସେଟା ତାଙ୍କ ନିଜ ଜୀବନରେ ଇମ୍ପ୍ଲିମେଣ୍ଟ କରିଥିଲେ। 1992 ସୁବ୍ରତ ବାଗ୍‌ଚି USA ଥିଲେ। ସେ ଟାଇମ୍ରେ ସେ ଗୋଟେ ଦୁଃଖଦ ଖବର ପାଇଲେ ଯେ ତାଙ୍କର ବାପା ଦିଲ୍ଲୀରେ ଜଲି ଯାଇଛନ୍ ବୋଲି। ତାପରେ ସେ ଆସିଲେ ଦିଲ୍ଲୀକି ଆଉ ହସ୍ପିଟାଲକେ ଗଲେ। ହସ୍ପିଟାଲରେ ଯେତେବେଳେ ଦେଖିଲେ ତାଙ୍କର ବାପା ଆଡ଼ମିଟ୍ ହେଇଛନ୍ ଆଉ ତାଙ୍କୁ ବ୍ଲଡ୍ ଲାଗିଛି, ଦେଖିଲେ ଯେ ବ୍ଲଡ୍ ସରିଗଲାନ ଆଉ ଦରକାର କଲେ ଏୟାର ଭେନ୍ ଭିତରକେ ପଶିଯିବା ବୋଲି। ସେ ଟାଇମ୍ରେ ସେ ନର୍ସକେ ଡାକିଛି ବାଲି ବାହାରିଲେ। ଠିକ୍ ସେ ଟାଇମ୍ରେ ତାଙ୍କର ବାପା ତାଙ୍କୁ ଅଟକେଇକିରି କହିଲେ ଯେ ତୁଇ ନିଜେ ହିଁ ଏଇଟା ଚେଞ୍ଜ କର ବୋଲିକିରି କହିଲେ। ଆଉ ତାପରେ ଯେତେବେଳେ ନର୍ସ ଆସିଲେ, ନର୍ସକେ କହିଲେ ଯେ ନାଇଁ ତୋର ଓଭର୍ ଟାଇମ୍ ହେଇଗଲାନ ଆଉ ତୁ ଘରକେ ଯାଇପାରୁ ବୋଲିକି। ଏସବୁ ଜିନିଷରୁ ଆମେ ଜାଣିପାରିବା ଯେ ସେ କେନ୍ତା କେନ୍ତା ଜିନିଷ ମାନେ ଶିଖେଇଛନ୍ ସୁବ୍ରତ ବାଗ୍‌ଚି। ସୁବ୍ରତ ବାଗ୍‌ଚି ଶିଖିଛନ୍ ଆଉ ଲେଖିଛନ୍ ତାଙ୍କ କହିଲେ ଯେ ଆମେ ଯେତିକିବେଳେ ତ ଆଉ ଗୋଟେ ମନୁଷ୍କେ ଭ୍ୟାଲୁ ନେଇଥାମା ସେତିକିବେଳେ ତ ଆମ ନିଜ ଲାଇଫର ଭ୍ୟାଲୁ ନେଇ ଆସେ। ସେ ହସ୍ପିଟାଲରେ ହିଁ ସୁବ୍ରତ ବାଗ୍‌ଚିଙ୍କ ପିତାଙ୍କ ଦେହାନ୍ତ ହେଇଥିଲା ଆଉ ତା ଦୀର୍ଘ 2 ବର୍ଷ ପରେ ତାଙ୍କର ମାଆଙ୍କୁ ପାରାଲିଟିକ୍ ଆଟାକ୍ ହେଇଥିଲା ଏବଂ ସେ ଆଡ଼ମିଟ୍ ହେଇଥିଲେ ହସ୍ପିଟାଲରେ। ସେ ସମୟରେ ସୁବ୍ରତ ବାଗ୍‌ଚି ତାଙ୍କୁ ଲାଷ୍ଟ ଥର ଲାଗି ଦେଖ୍ବାର୍ ଲାଗି ଯାଇଥିଲେ ଆଉ ଇମୋସନାଲ୍ ହେଇକିରି ତାଙ୍କର ମୁଡ଼୍ରେ ଗୋଟେ ଚୁମା ଦେଇଥିଲେ। କିନ୍ତୁ ସେ ଟାଇମ୍ରେ ତାଙ୍କର ମା ତାକୁ କହିଥିଲେ ଯେ ମୋତେ ଚୁମା ନେଇ ଦେ, ଯା ପୃଥିବୀକେ ଚୁମା ଦେ ବୋଲିକିରି କହିଥିଲେ। ଗୋ ଇଜ୍ ଦି ୱାର୍ଲ୍ଡ ଇ ନାଁରେ ହିଁ ସେ ଆଉ ଗୋଟେ ନୂଆ ବହି ରଚନା କରିବୁ। ଆଗଚି କହିସନ୍ ଯେ ଯଦି ଆମେ ଆମର ଭିଜନ୍ ଆଉ ଇମାଜିନେସନ୍କେ ଠିକ୍ ହିସାବରେ ଲଗେଇ ପାରିଲା ବୋଲେ ତାବେ ଆମେ ନିଶ୍ଚୟ ସକ୍ସେସ୍ ପାଇବା। ଆଉ ସକ୍ସେସ୍ ପାଇଲା ପରେ ଆମେ ନିଜ ଲାଗି କ'ଣ କରିଛୁ ସେଟା ଇମ୍ପୋର୍ଟାଣ୍ଟ ନାଇଁ ସେ, କିନ୍ତୁ ସୋସାଇଟିକି ଆମେ କେତେ ଫେରେଇଛୁ ସେଟା ହିଁ ହେଉଛି ଆକ୍ଚୁଆଲ୍ ସକ୍ସେସ୍ ଆଉ ସେଟା ହିଁ ହେଉଛି ମହତ୍ ଲୋକର ଲକ୍ଷଣ। ଏଥିରେ ହିଁ କଥାନୀଟାକେ ସମାପ୍ତ ହେଉଛୁ। କଥାନି ସରିଯାଇଛି ହେଲେ ସୁବ୍ରତ ବାଗ୍‌ଚିଙ୍କର ତାଙ୍କର ଚେଷ୍ଟା ନେଇ ସରବାର ଥାଏ। ଆଜି ବି ସେ ଚେଷ୍ଟା ଚଲେଇଛନ୍ କେନ୍ତାକିରି ଓଡ଼ିଶାକେ ଗୋଟେ ଉନ୍ନତ ରାଜ୍ୟ ବନାମା, ଓଡ଼ିଶାର ବେକାରୀ ଯୁବକ ଯୁବତୀମାନଙ୍କୁ କେନ୍ତାକିରି ସ୍କିଲ୍ ଦେମା, କେନ୍ତାକିରି ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେମା, ଇଟା ହିଁ ତାର ଏକମାତ୍ର ସ୍ୱପ୍ନ। କଥାନିଟା କେନ୍ତା ଲାଗିଲା କହିବେ? ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆର୍ ଅତି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆପଣଙ୍କ ନିଜ ଲୋକମାନଙ୍କ ସାଙ୍ଗେ। ନମସ୍କାର।